शुभ सकाळ दर्शक बंधु, आजिर दिन रे मु आपणक पई नै आसीछि राज्य तथा देश विदेशर 30 गुरुत्वपूर्ण खबर। तेबे डेरी न करी वीडियो टिकु शेष पर्यंत देखंतु। आसंता मार्च 1 तारिख रे राज्यर नूतन भावे नियुक्ति पाइबे 859 एसएसबी अध्यापक। एककालीन भावे लोकसेवा भवनर कनक्लेव हॉल और रवींद्र मंडपर नियुक्ति पर्व अनुष्ठित हेबो। एथिरे मुख्यमंत्री नवीन पटनायक जोगदे नवनियुक्त अध्यापक को मार्गदर्शन देवार कार्यक्रम रहिछि। आसंता तीन दिन राज्यर केतेक स्थान रे हालुकारु मध्यम धरणर वर्षा होई पारे। भुवनेश्वर आंचलिक पाणीपाग केन्द्र पक्षर ए संपर्क में सूचना दिया जाइछि। केन्द्रर पूर्वानुमान अनुजाई 25 तारिख में उत्तर ओडिशा दक्षिण उपकूल ओडिशार केतेक स्थान रे स्वल्परु मध्यम धरणर वर्षा होइतिला। फेब्रुआरी भुवनेश्वर तापमात्रा 37 टपिलाणी। एप्रिल मे बेलकु आहुरी बढ़िबो 3-4 डिग्री। चलित वर्ष रौद्रताप एते हेबो जे विगत वर्षर सबु रेकर्ड भांगिबो, एपरि आकलन करिछंती वैज्ञानिक। घन कंक्रीट जंगल, जैव ईंधन द्वारा गाड़ी चलाचल, वृक्षलता आदि घन धूलि आस्तरण वायुमंडल में अंगारकाम्ल वृद्धि करने सहित तापमात्रा वृद्धि में सहायक हेब। महिला विकास यात्रा को आहुरी सुदृढ़ और सशक्त करने को मुख्यमंत्री मिशन शक्ति बजार परिकल्पना दिन कईटा पर बास्तवतार रूप ने जाऊँगी। भुवनेश्वर स्थित ओरमास परिसर में निर्माणाधीन एक बजार निर्माण कम शेष पर्यायर पहुंची। खूब शीघ्र मुख्यमंत्री यह उद्घाटन करे जमापड़। कमिशनरेट पुलिस व्यवस्था 24 घंटिया पेट्रोलिंग व्यवस्था उपर नजर दि जाएगी। पीसीआर भ्यान गुड़िक जदिओ ड्यूटी रे नियोजित रहुछि तबे सेतिर अवहेला हेउतबा अनेक समय रे अभिजोग उठुछि। या को दृष्टि रे रखी डीसीपी डॉक्टर कनवर विशाल सिंह एक निर्देशनामा जारी करिछंती। घरै कार्यरे कोनोसी पीसीआर नियोजित हेउतबा सूचना मिले तबे दायित्व रे थिबा अफिसर को निलंबन करा जिवो। शेष है खंडगिरी मेला। नागा बाबा को दर्शन सहित आशीर्वाद नेबाकु खंडगिरी श्रद्धालुंकर खंडगिरी रे प्रबल भीड़ देखा मिलता। दीर्घ न धरी होम यज्ञ सहित पूरा अंचल आध्यात्मिक परिवेश प्रकंपित होता खंडगिरी। साधु माने धूली जाति विश्व शांति आहुति देते। खंडगिरी पादेश चली कुंभ मेलें राज्य तथा राज्य बाहर शताधिक साधु और सन्त जोगद। संबलपुर सहरर ऐतिहासिक मुकसाखी अनेक स्मृति थिबा राजा बखरीर पुनरुद्धार हेबाकु योजना होईछि। इंडियन नेशनल ट्रस्ट फॉर आर्ट एंड कल्चरल हेरिटेज पक्षरु ए प्रकल्प पई प्रथम डीपीआर कार्यकारी हेबारे विलंब हेबारु द्वितीय डीपीआर तयारी करी राज्य सरकार को प्रस्ताव दिया प्रक्रिया आरंभ होईछि। एथिपई इंटाक पक्षरु एक प्रतिनिधि दल मध्ये आसी तदारक करी फेरी जाइछन्ति। समुद्र रे बुड़ी जाइथिबा प्राचीन द्वारका शहर को परिदर्शन करिछंती प्रधानमंत्री मोदी। समुद्र भितर को जाई श्रीकृष्ण को प्रार्थना करिबा परे निजर अनुभूति को सोशल मीडिया एक्स रे प्रधानमंत्री शेयर करिछंती। मोदी लिखिछंती पानी रे बुड़ी रहिथिबा द्वारका शहर रे प्रार्थना करिबा अत्यंत सुंदर अनुभूति थिला। मु आध्यात्मिक महानता एवं कालजयी भक्तिर एक प्राचीन युग सहित निजकु शामिल करिथिबार अनुमान कली। जम्मू काश्मीर काठुआ रेल स्टेशन एक मालवाही ट्रेन हठात पठानकोट आड़क बिना पायलट्रे गड़ीला। पंजाब रो मुकेरियान स्टेशन में अटकवा पूर्व यह ट्रेन प्राय 84 किलोमीटर पर्यंत बिना ड्राइवर रे गड़ीला। यह घटना रेल अधिकारी मध्य आतंक सृष्टि करी। कंक्रीट बोझे ट्रेन पठानकोट आड़क गति करुवा बेले अभावन घटना घटी अधिकारी। आंतर्जातिक निशाद्रव्य चोराचालाण घटनारे गिरफ दक्षिण भारतीय फिल्म प्रोड्यूसर। नाकोटिस कंट्रोल ब्यूरो एनसीबी और दिल्ली पुलिस स्पेशल सेल पक्षर होता मिलित चढ़ाऊ में धरा पड़ी हाई प्रोफाइल ड्रग्स रैकेट। केवल भारत में नुहे न्यूजीलैंड ऑस्ट्रेलिया मलेशिया चली रैकेट। यह घटनारे तीन जन को गिरफ्त करा बेले से निकटर जबत हो 50 केजी सुडो फेरी।
ଚାଷୀ ଆନ୍ଦୋଳନ 29 ତାରିଖ ଯାଏଁ ସ୍ଥଗିତ ରହିବା ପରେ ଦିଲ୍ଲୀ ସୀମା ଧୀରେ ଧୀରେ ଖୋଲୁଛି। ପଞ୍ଜାବ ଓ ହରିୟାଣାକୁ ଯୋଗାଯୋଗ କରୁଥିବା ଶମ୍ଭୁ ଓ ଟିକିରି ବର୍ଡରରୁ ଦିଲ୍ଲୀ ପୋଲିସ ପକ୍ଷରୁ ଅସ୍ଥାୟୀ ଭାବେ ଖୋଲାଯାଇଛି। ଦୀର୍ଘ 12 ଦିନ ପରେ ଖୋଲୁଛି ଦିଲ୍ଲୀ ସୀମା। ଶମ୍ଭୁ ବର୍ଡରରେ ଲାଗିଥିବା ବ୍ୟାରିକେଡ୍ ହଟାଇ ଦିଲ୍ଲୀରୁ ଯାତାୟତ ପାଇଁ ବାଟ ଫିଟାଇ ଯାଇଛି। ପ୍ରଥମ ପର୍ଯ୍ୟାୟରେ 2 ଲେନ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଦିଲ୍ଲୀ ପୋଲିସ। ଗତ କିଛିଦିନ ମଧ୍ୟରେ ସରକାରୀ ବୀମା କମ୍ପାନୀ LIC ସେୟାର ବୃଦ୍ଧି ହେବା ଦେଖିବାକୁ ମିଳିଛି। ଗତ ମାସଗୁଡ଼ିକରେ LIC'ର ସେୟାରଗୁଡ଼ିକ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ପ୍ରଥମ ଥର CMP ପାଇଁ IPO ମୂଲ୍ୟଠାରୁ ଅଧିକ ହୋଇଥିବା ବେଳେ ନିବେଶକମାନେ ମଧ୍ୟ ବହୁତ ଲାଭ ପାଇଛନ୍ତି। ଗତ 4 ମାସରେ ବୃଦ୍ଧି LIC'ର ସେୟାରକୁ ମଲ୍ଟି ବ୍ୟାଗରରେ ସାମିଲ କରିଛି। ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାମ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଥିବା ବେଳେ ଘୋଷଣା ପାଇଁ ଔପଚାରିକତା ବାକି ଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଏହି 100 ପ୍ରାର୍ଥୀଙ୍କର ନାମ ବିଜେପି ଘୋଷଣା କରିପାରେ। ପ୍ରଥମ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିପାରନ୍ତି। ମୋଦି ପୁଣି ବାରାଣାସୀ ଲୋକସଭା ଆସନରୁ ଏବଂ ଶାହା ପୁଣି ଥରେ ଗାନ୍ଧୀନଗର ଆସନରୁ ଏଥର ନିର୍ବାଚନ ଲଢ଼ିପାରନ୍ତି। ସାରା ଦେଶରେ ଭାରତ ଯୋଡ଼ ନ୍ୟାୟଯାତ୍ରା କରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ ବିଜେପି ସରକାରକୁ ହଟାଇବା ପାଇଁ ଯୋଜନା କରିଥିବା ବେଳେ ଜଣକ ପରେ ଜଣେ ନେତା ହାତ ଛାଡ଼ିଥିଲେ, ତେବେ ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁଣ୍ଡ ଟେକିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟଯାତ୍ରାରେ ସାମିଲ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଚଳିତ ବର୍ଷ ଆମେରିକାରେ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରତିନିଧିଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଦକ୍ଷିଣ କାରୋଲିନାରେ ଅନୁଷ୍ଠିତ ରିପବ୍ଲିକାନ୍ ପ୍ରାଥମିକ ନିର୍ବାଚନରେ ଟ୍ରମ୍ପ ଜିତିଛନ୍ତି। ସେ ଦକ୍ଷିଣ କାରୋଲିନା ପୂର୍ବତନ ଗଭର୍ଣ୍ଣର ନିକି ହେଲିଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ଟ୍ରମ୍ପ ରାଷ୍ଟ୍ରପତି ଦୌଡ଼ର ଆଉ ପାଦେ ଆଗକୁ ବଢ଼ିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ଝିଅ ମରିୟମ ନୱାଜ ପଞ୍ଜାବ ପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବେ। ସେ ସୋମବାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି। ଶରିଫଙ୍କ ନେତୃତ୍ୱାଧୀନ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପଞ୍ଜାବ ବିଧାନସଭାରେ ଉଭୟ ବାଚସ୍ପତି ଓ ଡେପୁଟି ବାଚସ୍ପତି ପଦବୀ ସୁରକ୍ଷିତ କରିଛନ୍ତି। ଦୁର୍ବଳ ସ୍ମୃତିଶକ୍ତି ଏବଂ ବୃଦ୍ଧାବସ୍ଥା ଯୋଗୁଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଅନେକ ଥର ସମାଲୋଚନା କରାଯାଉଛି। ଏବେ ପୁଣି ଥରେ ଜୋ ବାଇଡେନ୍ ଏକ ଭୁଲ କରିଛନ୍ତି। ଘଟଣାଟି ହେଉଛି ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ସେ ଚାଇନାର ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କୁ ରୁଷିଆର ରାଷ୍ଟ୍ରପତି ବୋଲି କହିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ପାକିସ୍ତାନରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଠକେଇ ଅଭିଯୋଗ ରହିଛି। ଏହି ଅଭିଯୋଗଗୁଡ଼ିକ ଜାଣିନଥିବାରୁ ପାକିସ୍ତାନ ନିର୍ବାଚନ ଆୟୋଗ ରାଷ୍ଟ୍ରପତି ନିର୍ବାଚନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। 9 ରାଷ୍ଟ୍ରପତି ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ପାକିସ୍ତାନ ଉପରେ ଗୃହ ସିନେଟର ଅଧ୍ୟକ୍ଷ ସଦସ୍ୟ ସେମାନଙ୍କର 6 କାର୍ଯ୍ୟକାଳ ପୂରଣ କରିବା ପରେ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସିନେଟରଙ୍କର ଅବସର 2 ପୂର୍ବରୁ 9 ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ୟେମେନରେ ହୁତି ବିଦ୍ରୋହୀଙ୍କର 18 ଠିକଣାରେ ଆମେରିକା ସମେତ 7 ଦେଶର ସେନାଙ୍କର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆମେରିକା ଓ ବ୍ରିଟେନ୍ ନେତୃତ୍ୱରେ ଏହି ଆକ୍ରମଣ କରାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି ୟେମେନ ରାଜଧାନୀ ସନାରେ ହୁତି ବିଦ୍ରୋହୀଙ୍କ ଆଡ୍ଡା ଉପରେ ଏହି ଆକ୍ରମଣ କରାଯାଇଛି, ଯେଉଁଥିରେ ବିଦ୍ରୋହୀଙ୍କର 18 ଠିକଣା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମାୟା ଦର୍ପଣ ଏବଂ ତରଙ୍ଗ ଭଳି ଚଳଚ୍ଚିତ୍ର ନିର୍ମାଣ କରିଥିବା ନିର୍ଦ୍ଦେଶକ କୁମାର ସାହାନୀଙ୍କର ଦେହାନ୍ତ ହୋଇଛି। ସେ 83 ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିର୍ଦ୍ଦେଶକ କୁମାର ସାହାନୀ ପଲୋସିନୀ ଏବଂ ତାରକ ଅବସି ପରି ମହାନ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। କାହାଣୀ ଲେଖିବାର ଅନନ୍ୟ ଶୈଳୀ ପାଇଁ କୁମାର ନିଜର ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ହ୍ୟାଟ୍ରିକ୍ କରିବେ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଓ ଭୂମିକା। ଏହି ଯୋଡ଼ିଙ୍କର 2 ଓଡ଼ିଆ ଛବି ଆଗରୁ ରିଲିଜ୍ ହୋଇସାରିଛି। ଏବେ ତୃତୀୟଟି ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ। ଏଠାରେ ଯେଉଁ ସିନେମାର କଥା କୁହାଯାଉଛି ତାର ଶୀର୍ଷକ ହେଲା ଟିକେ ଟିକେ ଅଚିହ୍ନାତୁ। ଏଥିରେ ସ୍ୱରାଜ ଓ ଭୂମିକାଙ୍କ ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ଶୁଭମ କେକେ, ବିଘ୍ନେଶ୍ୱର ପଣ୍ଡା ଓ ସୋମା ଭୌମିକ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଦେଶରେ ନିର୍ବାଚନୀ ବାତାବରଣ କ୍ରମଶଃ ଉଷ୍ମ ହେବା ସହିତ ରାଜନୈତିକ ଦଳ ସବୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଆରମ୍ଭ କରିଦେଇଛନ୍ତି କସରତ। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ପ୍ରଚାର ପାଇଁ 10 ମିନିଟ୍ର ଏକ ଥିମ୍ ସଙ୍ଗ ବା ପ୍ରଚାର ଗୀତ ଫିର୍ ଆଏଗା ମୋଦି ରିଲିଜ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପାର୍ଟିର କର୍ମକର୍ତ୍ତା ପର୍ଯ୍ୟନ୍ତ ଅଧିକାଂଶ ଏହି ଗୀତକୁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବଲିଉଡ ସୁନ୍ଦରୀ ଉର୍ବଶୀ ରାଉତେଲା ରବିବାର 30 ବର୍ଷରେ ପଦାର୍ପଣ କରିଛନ୍ତି। ଅଭିନେତ୍ରୀ ଏବେ ତାଙ୍କର ଆଗାମୀ ମ୍ୟୁଜିକ୍ ଭିଡ଼ିଓ ଲଭ୍ ଡୋଜ୍ 2ର ସୁଟିଂ କରୁଥିବାରୁ ସେଟ୍ରେ ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ଜନ୍ମଦିନ ପାଳନ ସମୟରେ ଲୋକପ୍ରିୟ ଗାୟକ ତଥା ରାପର ୟୋ ହନି ସିଂ ବ୍ୟତୀତ ଅନ୍ୟ କେହି ନଥିଲେ। କେବଳ ସେତିକି ନୁହେଁ, ଶେଷରେ ଜନ୍ମଦିନରେ ଉର୍ବଶୀଙ୍କୁ 3 କୋଟି ଟଙ୍କା ମୂଲ୍ୟର ଏକ ସୁନା କେକ୍ ଦେଇଥିଲେ ହନି ସିଂ। ଫିଲ୍ମ ଆର୍ଟିକଲ 370କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଡ଼ଭାନ୍ସ ବୁକିଂ ହେତୁ ରିଲିଜ୍ ହେବାର ପ୍ରଥମ ଦିନରେ ଫିଲ୍ମଟି 6.12 କୋଟି ଟଙ୍କା ରୋଜଗାର କରିଥିଲା, ତେବେ ଏହାର ଦ୍ୱିତୀୟ ଦିନରେ 6 କୋଟି ଟଙ୍କା ରୋଜଗାର କରିଛି। ତେବେ 2 ଦିନରେ 12 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛି ଏହି ଫିଲ୍ମ। ଲୋକମାନେ ଉତ୍ସାହର ସହିତ କଲ୍କି 2898କୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ପ୍ରଭାସ ପୁଣି ଥରେ ପରଦାରେ ଭଗବାନଙ୍କ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରକୁ ଆଜି ପର୍ଯ୍ୟନ୍ତ ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଜାତୀୟ ପୁରସ୍କାର ବିଜେତା ଲେଖକ କମ୍ ନିର୍ଦ୍ଦେଶକ ନାଗ ଅଶ୍ୱିନୀଙ୍କର ଏହି ଆଗାମୀ ଚଳଚ୍ଚିତ୍ର ଉପରେ ସମସ୍ତଙ୍କର ନଜର ରହିଛି। ରେକର୍ଡ ପରେ ରେକର୍ଡ, ଇଂଲଣ୍ଡର ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ନେଇ ରେକର୍ଡ କରିଛନ୍ତି ଅଶ୍ୱିନୀ। ପୁଣି ଆଉ ଏକ ରେକର୍ଡ କରିଛନ୍ତି ଅଶ୍ୱିନୀ, ଭାରତରେ ଟେଷ୍ଟ ଖେଳିବାରେ 350 ୱିକେଟ୍ ପୂରଣ କରିଛନ୍ତି ଅଶ୍ୱିନୀ। ଅନିଲ କୁମ୍ବଲେଙ୍କର ଏହି ରେକର୍ଡକୁ ଭାଙ୍ଗିଛନ୍ତି ଅଶ୍ୱିନୀ। ଆଇପିଏଲ୍ ପୂର୍ବରୁ ରିଷଭ ପନ୍ତଙ୍କର କମ୍ବ୍ୟାକ୍କୁ ନେଇ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜାରି ରହିଛି। କେଉଁ ରୋଲ୍ରେ ପନ୍ତ ଫେରିବେ ତାକୁ ନେଇ ଏବେ ଚର୍ଚ୍ଚା। ଏବେ ଆଇପିଏଲ୍ 2024 ପୂର୍ବରୁ ପନ୍ତଙ୍କର ଏକ ବିଜ୍ଞାପନ ସୁଟ୍ ସମୟର ଭିଡ଼ିଓ ଲିକ୍ ହୋଇଛି, ଯେଉଁଥିରେ ସେ ପ୍ରଡକ୍ସନ୍ ହାଉସ୍ର କ୍ରିମ୍ ମେମ୍ବରଙ୍କ ସହିତ ରାଗିକି କଥା ହେଉଥିବାର ଦେଖିବାକୁ ମିଳିଛି। ଶ୍ରୀଲଙ୍କାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ଝଟକା ଦେଇଛି, କାରଣ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଶ୍ରୀଲଙ୍କା ଟି20 ଦଳର ଅଧିନାୟକ ୱାଇନ୍ଦୁ ହାସରାଙ୍ଗାଙ୍କୁ 2ଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ଦାମ୍ବୁଲାରେ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ସିରିଜ୍ର ତୃତୀୟ ମ୍ୟାଚ୍ ପରେ ହାସରାଙ୍ଗା ଆମ୍ପିୟରଙ୍କ ସହିତ କିଛି ବିଷୟରେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଥାଇଲାଣ୍ଡରେ ଚାଲିଥିବା ପାରା ବିଶ୍ୱ ଚାମ୍ପିଅନସିପ୍ ଏକକ ବର୍ଗରେ ଟାଇଟଲ ଜିତିଛନ୍ତି ପ୍ରମୋଦ ଭଗତ। ଫାଇନାଲ ମୁକାବିଲାରେ ବ୍ରିଟେନ ଡାନିଏଲ ବେଥାଲଙ୍କ ବିପକ୍ଷରେ 100 ମିଟର କଳା ସଂଘର୍ଷ ପରେ ସେ ଏହି ସଫଳତା ପାଇଛନ୍ତି। ଏହି ବିଜୟ ସହିତ ପ୍ରମୋଦ ପ୍ରଥମ ଖେଳାଳି ଭାବେ ଲଗାତାର ତୃତୀୟ ଥର ପାଇଁ SL3 ବର୍ଗରେ କ୍ରମାଗତ ବିଜୟ ହାସଲ କରିବାରେ ପ୍ରଥମ ପାରା ସଲ୍ଟର ହୋଇଛନ୍ତି। କ୍ରିକେଟର ଦୀପକ ଚହର ଦୀର୍ଘଦିନ ହେବ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଛନ୍ତି, ଯଦିଓ ତାଙ୍କର ସାମଗ୍ରିକ ପ୍ରଦର୍ଶନ ଭଲ ହୋଇଛି। ଦୀପକ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳନ୍ତି। ନିକଟରେ ଚହରଙ୍କ ସହିତ ଏକ ଠକେଇ ଘଟିଛି, ସେହି ସୂଚନା ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିଛନ୍ତି। ଚହର ଏକ ଅନଲାଇନ୍ ଫୁଡ଼୍ ଡେଲିଭରି ଆପ୍ରୁ ଖାଦ୍ୟ ଅର୍ଡ଼ର କରିଥିଲେ, ଯାହାକୁ ନେଇ ତାଙ୍କର ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।